ଆଉ ସେଇଠି ଗୋଟେ ଇଏଟି ବସୁଛନ୍ତି କମ୍ ଏଜ୍ର ପିଲାଟି ସେଇଟାକୁ 25-26 ବର୍ଷ କି ସେଇ ପାଖାପାଖି ହେଇଥିବ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ପୁରା ରାତି ସାରା ଥଣ୍ଡା ଯେ ଥଣ୍ଡା ପାଇବାକୁ ନାହିଁ, ସେ ସାହି ସୁହାଇ ଦେଉନି, ଗୋଟେ ସିଟ୍ରେ ସ୍ପେସ୍ ହେଉନି, ସେ ପେଲୁଛି ଖାଲି। ପହରଦିନ ରାତି ନିଦ ନାହିଁ, କାଲି ରାତି ବି ସେମିତି, କିନ୍ତୁ କାଲି ରାତି ନିଦ ହେଇଯାଇଛି, ପୁରା ନିଦ ନ ହୋଇକି ନାହିଁ, ହେଇଗଲା ଯେ ଥଣ୍ଡା ହେଇଯାଇଛି ଦେଖୁନାହାନ୍ତି ସକାଳୁ ସକାଳୁ। ଏବେ ଆମେ ଆସିକି ଗୋଟେ ଆଉ ଗୋଟେ ଜଙ୍କସନ୍ରେ ଅଛୁ, ତ ମୁଁ ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କଲି, ଏବେ 6:00 ହେଇଛି ହେଲା। ଚାଲନ୍ତୁ ଯିବା ଆମର। ସେ ସାହି ଶୁଆ ହେଇକି ତାକୁ ସାହିକୁ ଛାଡ଼ିକି ଆସିଯାଇଛି ଦୁଷ୍ଟକୁ। ଆଉ ଶୁଣିଲି ମମି ଏମିତି ଆମେ କୋଡ଼ି ହେଲା ଆସିବା ନା ଏତେ ଦୂର ଦୂର ଇଏ ଗୁଡ଼ାକୁ, ତ ସେଥିଲାଗି ମୋତେ ତାଙ୍କେ ଆସିନାହାନ୍ତି, ମୋତେ ଜହ୍ନିଟା ଜହ୍ନି ଭଳି ଲାଗୁନି, ଆଉ ଦୁଷ୍ଟଟା ଆସିନି ବିଲକୁଲ ଭଲ ଲାଗୁନି, ଖାଲି ଖୋଜୁଛି କାଲି ଦୁଷ୍ଟୁ ଦୁଷ୍ଟୁ ଟାଇପ୍ର ଏକା ଖାଲି ଫିଲିଙ୍ଗ ଅଛି ତା ମିସ୍ ମିସ୍ ଟାଇପ୍ର ଏମିତି। ଆଉ କ'ଣ କରିବା, ଗରମକୁ କୋଡ଼ିକି ଯିବା ଆସିବା କରିବାକୁ ଭଲ ଲାଗୁନି ବିଲକୁଲ ବି, ଏବେ ଜଣାପଡ଼ୁନି, ଏବେ ତ 6:00 ହେଇଛି ଆହୁରି ଅଛି ଆହୁରି ଦିନ ତମାମ, ଏସି ଟ୍ରେନ୍ରେ ଜଣାପଡ଼ୁନି, ବାକି ଆଉ ବାକି ଇଏରେ ଜଣାପଡ଼ୁଥା ସ୍ଲିପର୍ ବଗିରେ ଆଉ। ତ ସାଙ୍ଗମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ, କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ, ଆପଣମାନଙ୍କର ସବୁବେଳକୁ ରିକ୍ୱେଷ୍ଟ କରିକି ଲାଇକ୍ କରି ଯାଆନ୍ତୁ, ଗୋଟେ ଗୋଟେ ନୂଆ ମାନେ ମୋଟିଭେଟ୍ ମିଳେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ। ତ ଆମେ ଏବେ ଅଛି ପହଞ୍ଚିଲୁ ମାନେ ଟିଟିଲାଗଡ଼ରେ, ତ ଆପଣମାନଙ୍କ ସହିତ ସେୟାର୍ କରୁଛି। ମିଡ଼ିଲଟା ମିଳିଯାଇଛି, ସବୁଠୁ ବିରକ୍ତିଆ ସିଟ୍ ଅପର ଆଉ ମିଡ଼ିଲ, ମୋତେ ଏକଦମ ମୁଣ୍ଡ କଥା ମୁଣ୍ଡ ସିଟ୍ ଗୋଟେ ନାହିଁ, କ'ଣ କରିବା କେତେବେଳେ କେଉଁଟା ମିଳିବା କଥା ଟିକେଟ୍। ଆଉ ଉପରଟା ମୋତେ ମିଡ଼ିଲଟା ଶୋଇଛି, ବଇଛି ଦେଖନ୍ତୁ କେମିତି ହେଉଛି, ହାଏ ଗୁଡ୍ ମର୍ଣ୍ଣିଂ, ଆପେଲ୍ କିଏ ଚାଲିଛି ସାହେବର ମୋର, ଆପଣମାନେ କେମିତି ଅଛନ୍ତି କୁହନ୍ତୁ। 10:00 ହେଲାଣି, ଆମର ଟିଫିନ୍ ଚାଲିଛି, ନାସ୍ତା ବ୍ରେକଫାଷ୍ଟ ଫ୍ରୁଟ୍ସ କିଛି ଆସୁନି ଟ୍ରେନ୍ରେ, ଖାଲି ପେଣ୍ଟ୍ରିର ଖାନା ପଚାରି କାହିଁ, ଆଉ ଟିଫିନ୍ ଆସିବା କଥା ଏତେବେଳେ ଘନ ଘନ ଆସିବା କଥା, ବସିଲେନି ସ୍ଲିପର୍ ଆସିଥାନ୍ତା ଭଲ ଲାଗିଲା ଟୁର୍, ମସ୍ତ ଏନ୍ଜୟ କରୁଛୁ, ସାହି ଆପେଲ୍ ଖାଉଛି ଦେଖୁନ ଖାଦି ପାଖା ଖାଦି ହେଲା, ପୁରା ଆପେଲ୍ଟା ପୁରା ଜୁଡ଼ିକି ଖାଇବ, ଖାଇ ଏମିତି ଏମିତି ଖାଇବ ଗାଡ଼ି ଏଇଟା ଖିଆ ତାର ଆପଲ୍ ଆଉ ଅରେଞ୍ଜ କିଏ ଆମର ଚାଲିଛି, ପରଟା ଅଛି ଯେ ପରଟା ସହିତ ଖାଇବା ପାଇଁ କିଛି ନାହିଁ, ଆଉ ମୁଁ ଅମୁଲ କ୍ଷୀର ବନେଇ ଖାଇଦେବି। ଖାଇପୁର ଆସିବ ନାଇଁ ଆଜ୍ଞା।
ମାମା ସାଇକୁ ନିତା ହଉନି ଆମା ଅଛି ଦେଖନ୍ତୁ ଏଠି ଆମା ସେ ବ୍ୟାଗ୍ରେ ଆମା ଅଛି ହଁ ବାପା ହଁ ବାପା ଆମା ଅଛି ବ୍ୟାଗ୍ରେ ଦେଖନ୍ତୁ ବାପରେ ଆମା ଆମା ସେପଟେ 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 ଆମା କହିତେ ଆମା କହିତେ ଜୁମ୍ କରିକି ଡୁମାଳିଆ ମୁଣ୍ଡା ଉଠୁଥିଲା ବୋଇତଳ ଓଳିଆ ତ ଦେବି ସମାନ ଧରିକି ଦୁଷ୍ଟ ଅତି ତମ ଦେଖାଉନ ତମ ବାପା ପିଲା ବାପା ପିଲା ଦେଖାଉନ ସେଠି ସିଆଡ଼ୁ ଆଲୁ ଆସୁଛି ଯେ ନାଗପୁର ପହଞ୍ଚିଲି ନାଗପୁର ଚାଲ ଦିଣ୍ଡି ଯାକ ଭଲରେ ଖାଇବା ମିଳିଲାନି ଟ୍ରେନରେ ତ ଏଇଟା ଏକା ସେଥିପାଇଁ ତ ଦୁଷ୍ଟକୁ ନେଇକି ଆସିଲିନି ସେ ଏଇଠୁ କିଣିଲି ନାଗପୁରରୁ 50 ଟଙ୍କା ନେଇଗଲା 3 ସେ ବରା ଏତେ ବାହିଆ ପାଟିରେ ଦେହ ନା ବୋଝି ଏତେ ଗନ୍ଧ କହିଲି ସାୟୁ ଝାଡ଼ା କରୁଛି କି ନେଇ ଦେଖିଲା ବେଳକୁ ସେଇଟା ଏକା ଗନ୍ଧ ହଉଥିଲା ମୋ ସାୟୁର ନାଁରେ ପଶୁଥିଲା ବେଚାରା ବାପା ଗଲେ ଜଣା ପଡ଼ୁନି ପିଲା ନାଁରେ ଏତିକି ପଶଉଛନ୍ତି ଭଲ ଅଛି ଏତେ ବାହିଆ ପଇସା ବରବାଦ ମୁଁ ସେଥିପାଇଁ ଖାଇବ ଆଣିଲିନି ସେଠୁ ତାକୁ ଚିଡ଼ଉଥିଲି ମୁଁ କହିଲି 3-4 ଷ୍ଟେସନରେ ତମ ଓହ୍ଲଣି କିଛି ନେଇକି ଆସୁନ ମୁଁ ରୁହ ଯାଇକି ନେଇକି ଆସି ଗଲାବେଳୁ କିଛି ନାହିଁ ବାବାଜୀ କା ଠୁଲୁ ଆସିଲା ଏବେ ଆସିଲା ଇଏ ଇଏ ହେଲା ଆଉ ସେଇଠି ଗୋଟେ ଇଏଠି ବସୁଛନ୍ତି କମ୍ ଏଜ୍ର ପିଲାଟି ହଁ ସେଇଟାକୁ 25-26 ବର୍ଷ କି ସେଇ ପାଖାପାଖି ହେଇଥିବ ଏଜ୍ର ମୋତେ କାଳ ଲାଗୁଛି ଆଣ୍ଟି ଯଦି ଆପକା ଏକ ବଚ୍ଚା ହୋ ଗିଆ ତ ଆଣ୍ଟି ନେଇ ବୁଲାଉଙ୍ଗା ତୋର କିଏ ବୁଲାଉଙ୍ଗା ଏତେ ନିଜକୁ କମ୍ ଏଜ୍ରେ ଭାବୁଛନ୍ତି କହିବୁନ ମୁଁ କହିଲି ଆଚ୍ଛା ଆଣ୍ଟି ମୁଁ କହିଲି ତତେ ହେଲେ ମୋ ଅଙ୍କଲ ଡାକି ଆଉ କିଛି ନାହିଁ ଆଉ କ'ଣ ନା ବାପା ଆଣ୍ଟି ଅଙ୍କଲ ଫଟିକି ନା ପାଟରୁ ବାହାରି ପଡ଼ୁଛି ବାପା ଭଲ ଲାଗିଲା ପରା ଏଇଟା ବକର ଅଛନ୍ତି ଆଉ ନାଇଁ ତୁ କାହା ତା ଭଲ ଚୁଡ଼ା ଭଲ ଲାଗୁଛି ତା ପାଇଁ ସାଙ୍ଗମାନେ ଓ ସାଙ୍ଗମାନେ ରାତିରେ ହେଲାଣି 9 ସାଙ୍ଗଗୁଡ଼ାକୁ ନିଦ ଆସୁନି ତା ଟାଇମ୍ ଏମିତି ଶୁଆର ତଥାପି ହେଉଛି ଏଠି ଡାଟା କାମ ଦେଉନି ଏ ଦେଖିକି କହୁଛି ମୋବାଇଲ କାମ ଦେଉନି କ'ଣ କରେ ସେଥିଲାଗି ଲାଇଟ୍ ଅଫ୍ କରିକି ଇଏ କରିଥିଲି ମିଡ଼ିଲା ପଟା ତ ଆମର ଶୋଇପଡ଼ିବୁ ଆମେ ଆଉ କ'ଣ କରିବା ଆଉ ଖାଇବା ପିଇବା ତ ଠିକ୍ସେ ମିଳୁନି କି ଖାଇବା ପିଇବା ହେଉନି ଆଜି ଦିନଟା ଆଡ଼ଜଷ୍ଟ କରିକି କ'ଣ ସିଙ୍ଗଡ଼ା ଇଏ ଚଣା ଏସବୁ ଖାଇକି ଆଜି ଆଡ଼ଜଷ୍ଟ କରିଦେଲୁ ଆଉ ରୁଲୁ ଆମ ମଦର ଦେଇକି ପଳେଇଲେଣି ମୋ ବାପା ସିଆଡ଼େ ଡାକୁଛନ୍ତି ବାଇଆକୁ ପାଖକୁ ପଳେଇଛନ୍ତି ବାପା ତାପରେ ସାଙ୍ଗମାନେ ଏଠି ସାହିକୁ ଟିକେ ଶୁଆଇକି ତାପରେ ମୁଁ ଆସିଲି ମୋ ଦୁଷ୍ଟ ସହିତ କଥା ହେବା ପାଇଁ ଭିଡ଼ିଓ କଲ୍ରେ ତ ଏଠି ଦୁଷ୍ଟ ଖାଇ ବସି ଡାଲି ଭାତ ଆଉ ବାଇଗଣ ଭର୍ତ୍ତା ତା ବାସି ବନେଇ ଦେଇଥିଲା ତ ଏଠି ବସିକି ଖାଉଛି ତା ସହିତ ଟିକେ କଥା ହେଲୁ ଏବେ ପୁରା ତା ମାଇଣ୍ଡ ଫ୍ରେଶ୍ ହେଇଗଲାଣି ହେଲା ତ ଏବେ ଚାଲନ୍ତୁ ଆଉ କ'ଣ ହେଉଛି ଆଜିର ବ୍ଲଗ୍ରେ ଆପଣ ପୁରା ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ଦେଖନ୍ତୁ ଏନ୍ଜୟ କରନ୍ତୁ ସାଙ୍ଗମାନେ ସାଇ ଗୁଡ଼ାକୁ ଶୁଆଇକି ଆସୁଛୁ ଏବେ ହେଲା ପୁରା ବିରକ୍ତ କରୁଥିଲା ସେ ଶୋଇଲା ହେଲେ ସାଙ୍ଗ ଖାଲି ଇଏ ଇଏ ଡାଟା ଆସୁନି ଡାଟା ଖାଲି ଭାବୁଛି ଦେଖିକି କହିକି ଆସୁନି ସରି ମୁଁ
ଗୋଟେ ବସ ଭଲ ଆସିଲେ ଜଙ୍କସନ୍ରେ ଓହ୍ଲେଇ ନା ଟିକେ ବୁଲାବୁଲି କରିକି ଯିବି ଆପଣ କାଇଲେ ଆଣନ୍ତୁ ଆଣନ୍ତୁ ଚଢ଼ନ୍ତୁ ଖାଇବାଟା ତ ହଉନି ଦିନଟି ସାରା ଠିକ ସେ ଖାଇନୁ ଆମର ନେଉଛୁ ରାଇସ୍ ପର୍ସନ୍ କୁକଡ଼ ଯାକ ବଡ଼ା ପାଉ କିଏ ଖାଇବ ମୁମ୍ବାଇ ଆଡ଼େ ଯାଉଛୁ ନାଇଁ ଏଗାରଟା ହାଟଟା କାଣୁଛି ମୋ ସାହି ରହିଯାଇଛି ସାମାନ ପତ୍ର ରହିଯାଇଥିଲେ କିଛି ପ୍ରୋବ୍ଲେମ୍ ନାହିଁ ମୋ ଧନ ରହିଯାଇଛି ଆମଲେଟ୍ ଖାଇ ଯାଉଛନ୍ତି ସିଆଡ଼େ ପାଓ ଭାଜି ନାଇଁ ବଡ଼ା ପାଓ ବଡ଼ା ପାଓ ଯେ ହଁ ଆମର ଆଳୁ ବରାଟା ଯେମିତି ସେମିତି ଆଉ କଣ ଆଉ ଚାଲନ୍ତୁ ଚଢ଼ନ୍ତୁ ଏବେ ହଁ ସେଇଟା ଆସିଲା ପରା ମୋ ସାହୁ ସେଇଠି ଶୋଇଛି ହେଲା ଦେଖୁଛି ମୁଁ ବାରମ୍ବାର ସେଥିଲାଗି ଭଲ ଅଛି ଭଲ ଅଛି କି ଭଲ ଅଛି ପାଉରୁଟା ତ କଣ ରହିବ ଗରା ପାଣି ଗୁଡା ଛାଡ଼ୁଛି ବ୍ରେଡ୍ ଆମଲେଟ୍ ଟେଷ୍ଟ ନଥିଲେ କଣ ହବ ଆମର ଏ ଟ୍ରେନର ପୁରା ପ୍ରାୟ ଓଡ଼ିଆ ଲୋକ ଅଛନ୍ତି ଖାଇବିନି ଖାଇବିନି କହିବି ପଇସା ଖାଇଦେଲି ପାଣି ଉପରେ ଅଛି ପୁରା ନା ବାହାର କରିଛି ପୋଟଳଟା
ବୁଟଳ କରିଦେବା। କିଏ କେତେ ଲଗେଇଛନ୍ତି ଆଙ୍କ ବେଶୀ ପ୍ରୋବ୍ଲେମ୍, ଆଙ୍କେ ତ ଆଣିଲେ ହଁ କରୁନାହାନ୍ତି ଦେବେ ହେଲା। ସାଙ୍ଗମାନେ ସେମାନେ ସମ୍ପର୍କରେ ଆମେ ପଳେଇ ଆସିଲୁ, ତ ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ମିଶୁଛି ହେଲା।